ମୁଁ ଶ୍ରୀ ବୃନ୍ଦାବନ ମହାନ୍ତ ଗୁମରା ମଣ୍ଡଳର ସଭାପତି। ଆଜି ବିଜୟ କୁମାର ପ୍ରଧାନ ଯିଏ ଆମର ଗୁମରା ମଣ୍ଡଳର ମାଧର୍ଯ୍ୟପୁର ଗ୍ରାମର ବାସିନ୍ଦା, ସିଏ ବିଗତ 9 ବର୍ଷ ହେଲା ଆମର BSFରେ ଚାକିରି କରୁଥିଲେ ଏବଂ ଗତ 26 ତାରିଖ ଦିନ ତାଙ୍କର ଦେହାନ୍ତ ହୋଇଯାଇଛି। ଆଜି ତାଙ୍କର ମର ଶରୀର ତାଙ୍କର ବାସଭବନକୁ ଆଣିବା ସମୟରେ ଆମର ଗୁମରା ମଣ୍ଡଳର ସମସ୍ତ କାର୍ଯ୍ୟକର୍ତ୍ତା ତାଙ୍କୁ ଏକ ଶୋଭାଯାତ୍ରାରେ ନେଇ ଆସି ତାଙ୍କ ଘରକୁ ପହଞ୍ଚେଇଥିଲୁ ଏବଂ ଆଜି ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି।